ଆଜି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ପାଇଲୁ ଯେ ହୋଟେଲ ପେଣ୍ଟାଗନରେ ରୁମ୍ ଭଡ଼ା ନେଇକିରି ବିସ୍ତୃତ ବହୁତ ବଡ଼ ଆକାରରେ ଗେମ୍ଲିଂ ହେଉଛି, ଜୁଆ ଖେଳ ହେଉଛି। ତ ପୁଲିସ ଟିମ୍ ଜଏଣ୍ଟଲି ଆମେ ରେଡ୍ କଲୁ, ତିନିଟା ରୁମ୍ ରେଡ୍ କଲୁ ଆମେ। ସେମାନେ ଗୋଟେ ବୋର୍ଡ଼ରେ ଖେଳୁଥିଲେ, ଗୋଟେ କମନ୍ ରୁମ୍ରେ। ତ ତାଙ୍କ ପାଖରୁ 253,655 ଟଙ୍କା, 18 ମୋବାଇଲ, 10 ଜଣ ପୁରୁଷ ଏବଂ 3 ଜଣ ମହିଳା ଜୁଆ ଖେଳିଲା ଅବସ୍ଥାରେ ଅଟକ ଅଛନ୍ତି ଏବଂ ଆଗ ସେମାନେ ଅନ୍ୟାନ୍ୟ ଜିନିଷ ତଦନ୍ତାଧୀନ ରହିଛି। ସାର୍, ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ଏକ କ୍ୟାସିନୋ ଟାଇପ୍ର ଫିଲ୍ମ ଷ୍ଟାଇଲ୍ରେ ଜୁଆ ଖେଳ ଭୁବନେଶ୍ୱର ଦେଖିବାକୁ ମିଳିଲା। ନୂଆ ତିନିପତି ସେମାନେ ଖେଳୁଥିଲେ, ଏକଦମ ବହୁତ ଲମ୍ବା ଖେଳିଲା ଭଳିଆ ତିନିପତି ଖେଳୁଥିଲେ ଏବଂ ଷ୍ଟ୍ରାଇକର ଭଳିଆ ସବୁ ରଖିଥିଲେ। ସେଟାକୁ କେସ୍ ଡିନୋମିନେସନ୍ସରେ ତାକୁ କନଭର୍ଟ କରୁଥିଲେ। ସେମାନେ ଜୁଆ ଖେଳୁଥିଲେ, ଜୁଆ ଖେଳିବାରେ ସାହାଯ୍ୟ କରୁଥିଲେ। ମାନେ ଗିରଫ ହେବେ, ଆଇନ ହିସାବରେ ଗିରଫ ହେବେ, ଫର୍ମାଲିଟିଜ୍ କମ୍ପ୍ଲିଟ୍ ହେଉଛି, ଗିରଫ ହେବେ। ଏହାପରେ ମଧ୍ୟ ଆଉ କିଛି ଅଛି କି? ଫଲୋ ଆପ୍ ଆକ୍ସନ୍ସ ନିଆଯିବ। ତାଙ୍କର ଗେମ୍ରେ ଆଉ କିଏ ସାମିଲ ଅଛନ୍ତି, କେମିତି ଯେଉଁ ଅର୍ଗାନାଇଜ୍ କରାଯାଉଥିଲା, କେମିତି ଆଗରୁ ଡେଫିନେଟଲି ତାଙ୍କର ସେମାନେ ବି ତଦନ୍ତର ପରିସରଭୁକ୍ତ ହେବେ। ସେଟା ତଦନ୍ତ ପରିସରଭୁକ୍ତ ହେବେ, ସେମାନେ କିଏ ଅଛନ୍ତି, ସମସ୍ତେ ଡିଟେନ୍ ହେଇଛନ୍ତି, ସମସ୍ତଙ୍କୁ ବାର ପଚରା ଯାଉଛି। ଇଟ୍ ୱିଲ୍ ଟେକ୍ ଟାଇମ୍, ଡ୍ୟୁ କୋର୍ସରେ ଜଣାପଡ଼ିବ। ଆଉ ଗୋଟେ କଥା, ଯେ ଟୋକନ୍ ଆଉ ଅନ୍ୟ କିଛି ମିଳିଛି ପ୍ଲାଷ୍ଟିକ୍ ଜିନିଷ, ସେଟା କ'ଣ ସାର୍, କେମିତି ଟଙ୍କା ଲଗାଉଥିଲେ, କ'ଣ କେମିତି? ସେମାନେ ପର୍ ଡିନୋମିନେସନ୍ ସେଇଟାକୁ ଗୋଟେ ଡିନୋମିନେସନ୍ସର କିଛି ଭ୍ୟାଲ୍ୟୁ ରଖିଥିଲେ, ସେଇଟାକୁ ଆମେ ତଦନ୍ତ କରୁଛୁ ଯେ କେତେ ଭ୍ୟାଲ୍ୟୁରେ ରଖୁଥିଲେ। କାରଣ ଗୋଟେ ଷ୍ଟ୍ରାଇକର୍ର ଭ୍ୟାଲ୍ୟୁ 100 ଟଙ୍କା ବି ହେଇପାରେ, 1000 ଟଙ୍କା ବି ହେଇପାରେ, ସେଇଟା ଆମେ ତଦନ୍ତ କରୁଛୁ। ତଦନ୍ତ ସମୟ ସାପେକ୍ଷ ଖୁବ୍ ଶୀଘ୍ର ତା'ର ପରିଣତି ବାହାରେ। ଝିଅମାନଙ୍କର ଜୁଆ ଖେଳୁଥିଲେ, ଖେଳିବାରେ ସାହାଯ୍ୟ କରୁଥିଲେ, ସର୍ଭ କରୁଥିଲେ, ଜୁଆ ଖେଳୁଥିଲେ, ଖେଳିବାରେ ସାହାଯ୍ୟ କରୁଥିଲେ। ଟୋଟାଲ ଯେତିକି ଲୋକ ଥିଲେ ସମସ୍ତେ ଗିରଫ, ତଦନ୍ତାଧୀନ ଅଛି। କୁହାଯାଉଛି ମାନେ ବ୍ୟବସାୟୀ, କିଛି ହାଇ ପ୍ରୋଫାଇଲ୍ ବ୍ୟବସାୟୀ 10 ଜଣ ଭିତରେ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି, ସେମାନଙ୍କ ପରିଚୟ କିଛି ମିଳିଲାଣି? ପରିଚୟ ବର୍ତ୍ତମାନ ତଦନ୍ତ ଚାଲିଛି, ଡିଟେଲ୍ସ ଡିସ୍କ୍ଲୋଜ୍ କରା। ଜୁଆ ଖେଳୁଥିଲା, ତା ସହିତ କି ସେକ୍ସ ରାକେଟ୍ ବି ଏଥିରେ ମିଳୁଥିଲା, କିଛି କରାହଉଥିଲା ନା? ଜୁଆ ତା'ର ଆନୁଷାଙ୍ଗିକ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଜୁଆ ହିଁ ଖେଳ ହେଉଥିଲା, ଜୁଆ ଖେଳୁଥିଲେ, କାରଣ ଏଇଟା ଓପନ୍ ଜାଗାରେ ଖେଳିକି ଜୁଆ ଖେଳୁଥିଲା।